ପିଲାମାନେ ସମସ୍ତେ ଫଳ ଦେଖିଛ? ଫଳ ଖାଇଛ? ଭଲ ଲାଗେ? ଆମେ ସେଇ ଫଳ ଚିତ୍ର ଆଜି ଆଙ୍କିବା। ତମମାନେ କଣ ସବୁ ଫଳ ଚିତ୍ର ଆଙ୍କି ପାରିବ ହେଲା? ଆଙ୍କିବ ହେଲା? ମୁଁ ଦେଖିବି ଦେଖେ କେତେ ସୁନ୍ଦର ଭାବରେ ଆଙ୍କି ପାରୁଛ। ଦେଖିବା ସମସ୍ତେ ଫଳ ଚିତ୍ର କରିବ, ସେଥିରେ ଆଉ କଲର ଦବ ହେଲା? ସୁନ୍ଦର ଭାବରେ କଲର ଦବ। ହଁ ଏଠି ଏଇ କଲର ଦିଅ, ସମସ୍ତେ ଚିତ୍ର ଆଙ୍କି କଲର ଦିଅ। ସମସ୍ତେ ଚିତ୍ର କରିବ, ରଙ୍ଗ ଦବ। ସମସ୍ତେ ଚିତ୍ର କରିବ, ରଙ୍ଗ ଦବ। ବଢିଆ ଚିତ୍ର ହେଇଛି ତମର, ସୁନ୍ଦର ହେଇଛି। ଆପଲଟା ବଢିଆ ହେଇଛି ତମର। ତମ ଚିତ୍ର ଦେଖେଇଲ, କଲର ଦିଅ, କଲର ଦିଅ। ତମମାନେ ସବୁ କ'ଣ ଚିତ୍ର କରୁଛ ଦେଖାଅ। ଆପେଲ, ମ୍ୟାଙ୍ଗୋ, ଗ୍ରେପ୍ସ। ହଁ ବଢିଆ ହେଇଛି। ହଁ କଲର ଦିଅ, ତମମାନେ ସମସ୍ତେ କଲର କର। ଯେଉଁମାନେ କଲର କରିନ କର, ଯେଉଁମାନେ କଲର କରିନ କର। ହଁ ତମେ କରିସାରିଲଣି? ହଁ ବଢ଼ିଆ ଚିତ୍ର କର। ଅଧା ଅଛି? ହଁ ପୁରା କର। ଧୀରେ ସୁସ୍ଥେ କର, ବ୍ୟସ୍ତ ନାହିଁ, ସୁନ୍ଦର ଭାବରେ କର। ତମେ କି ଚିତ୍ର କରୁଛ? ତମେ ଦେଖ କି ଚିତ୍ର କରୁଛ? ଆଉ ସମସ୍ତେ ଭଲ ଚିତ୍ର କରିଛ।